କଳାହାଣ୍ଡି ମହାଲିଙ୍ଗ ସଞ୍ଚୟିନୀ ପବ୍ଲିକ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମମିତା ମେହର ନିଖୋଜ ନେଇ ଗୋବିନ୍ଦ ଏତଲା ଲେଖାଇଥିବା କହିଛନ୍ତି ମମିତାଙ୍କ ବାପା। ସେ କହିଛନ୍ତି ଝିଅ ନିଖୋଜ ହେବା ପରେ ଆମେ ଯାଇଥିଲୁ ମହାଲିଙ୍ଗ କଲେଜ, ସେଠାରେ ଥିଲେ ଗୋବିନ୍ଦ ସାହୁ। ଆମର ଏତଲା ସେ ହିଁ ଲେଖାଇଥିଲେ। ତାଙ୍କର ଜଣେ କ୍ଲର୍କକୁ ଡାକି ଏତଲା ଲେଖାଇଥିଲେ ଆଉ ଏତଲା ଲେଖା ସରିବା ପରେ ମୁଁ ନ ପଢ଼ି ସେଥିରେ ଦସ୍ତଖତ କଲି। ଆହୁରି ମଧ୍ୟ ମମିତାଙ୍କ ବାପା କହିଛନ୍ତି ଯେ ଆମେ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଙ୍ଗା ଥାନାକୁ ପଳାଇଥିଲେ ଆଉ ଗୋବିନ୍ଦ ଥାନାରେ ପହଞ୍ଚିବାର 10 ମିନିଟ୍ ପରେ ଆମେ ପହଞ୍ଚିଥିଲୁ। ଗୋବିନ୍ଦ ସାହୁ ଥାନାବାବୁଙ୍କ ସହ କ'ଣ କଥା ହୋଇଥିଲା କେଜାଣି, ଯାହାଫଳରେ ଆମେ ସେଠି ପହଞ୍ଚିଲା ବେଳକୁ ଥାନାବାବୁ ଆମର ଏତଲା ରଖିଲେନି। ଥାନାବାବୁଙ୍କ କହିବା ଅନୁସାରେ ତୁମ ଥାନା ତୁର୍କେଲା ଯାଅ ବୋଲି ଆମକୁ ସଫା ସଫା ଶୁଣାଇଥିଲେ। ତେବେ ମମିତା ମେହର ହତ୍ୟାକାଣ୍ଡର କେବଳ 2 ଜଣ ହିଁ ଦୋଷୀ, ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଉତ୍ତରାଞ୍ଚଳ DIG ଦୀପକ କୁମାର। କିନ୍ତୁ ମମିତା ମେହରଙ୍କ ମୃତଦେହକୁ DNA ପରୀକ୍ଷା ପାଇଁ ପଠାଯାଇଛି ଆଉ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୁଲିସ ଆଗରେ ସବୁ ଦୋଷ ସ୍ୱୀକାର କରିଛି ଆଉ ଆବଶ୍ୟକ ସ୍ଥଳେ ଅଭିଯୁକ୍ତ ରାଧେଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି।